ରାଜଧାନୀରେ ଛାତିଥରା ଘଟଣା। ଗତକାଲି ଯେଉଁ ସମୟରେ ନୂଆ ଆଇନ ଲାଗୁ ହେଉଥିଲା ସେହି ସମୟରେ ଜଣେ ତିନି ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଉଥିଲା। ଘର ସାମ୍ନାରେ ଜଣେ ଯୌନ ପିଶାଚ ଯୁବକ ଏଭଳି କାଣ୍ଡ ଭିଆଇଛି। ରାଜଧାନୀରେ ପୁଣି ଲଜ୍ଜା। ଜଣେ ତିନି ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଛି। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ଉଦ୍ଧାର କରି ପରିବାର ଲୋକେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଜଘନ୍ୟ କାଣ୍ଡ ଘଟିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପଞ୍ଚଗାଁ ଅଞ୍ଚଳରେ। ଅଭିଯୋଗ ପାଇ ପୋଲିସ ଫେରାର ଥିବା ଅଭିଯୁକ୍ତକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ଘଟଣାରୁ ଜଣାଯାଇଛି ଯେ ଶିଶୁକନ୍ୟାଟି ଗତକାଲି ସନ୍ଧ୍ୟାରେ ଘର ନିକଟରେ ଖେଳୁଥିଲା। ଏହି ସମୟରେ ପଡ଼ିଶା ଘରର ସନ୍ତୋଷ ଖୁଣ୍ଟିଆ ଶିଶୁକନ୍ୟାକୁ ଏକୁଟିଆ ଦେଖି ତାକୁ ଟେକି ନେଇ ବଳାତ୍କାର କରିଥିଲା। ନାବାଳିକା ଚିତ୍କାର କରିବାରୁ ସନ୍ତୋଷ ସେଠାରୁ ଫେରାର ହୋଇ ଚାଲିଯାଇଥିଲା। କିନ୍ତୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ଶିଶୁକନ୍ୟାକୁ ଏପରି ଅବସ୍ଥାରେ ଦେଖି ପରିବାର ଲୋକେ ପ୍ରଥମେ ତାକୁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଆଇସିୟୁରେ ଶିଶୁକନ୍ୟାକୁ ଚିକିତ୍ସା ଚାଲିଛି। ଏନେଇ ସୋମବାର ବିଳମ୍ବିତ ରାତିରେ ଏୟାରଫିଲ୍ଡ ଥାନାରେ ଏକ ଅଭିଯୋଗ ହୋଇଥିଲା। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସ ଗମ୍ଭୀରତାର ସହ ନେଇ ତନାଘନା ଆରମ୍ଭ କରିଦେଇଥିଲା। ପଞ୍ଚଗାଁରେ ଚଢ଼ାଉ କରି ପୋଲିସ ରାତାରାତି ସନ୍ତୋଷର ଭାଇ ଓ ଭେଣେଉକୁ ଉଠାଇ ଆଣି ଜେରା କରିଥିଲା। ସେମାନଙ୍କ ସୂଚନା ଆଧାରରେ ରାତିରେ ପୋଲିସ ସନ୍ତୋଷକୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା ଚଲାଇଛି। ତଦନ୍ତ ଜାରି ରହିଥିବାରୁ ପୋଲିସ ସବିଶେଷ ତଥ୍ୟ ଦେଉନାହିଁ। ନୂଆ ଆଇନ ନୂଆ ଧାରାରେ ସନ୍ତୋଷକୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଳନ କରାଯିବ ବୋଲି ପୋଲିସ କହିଛି। ଏ ଘଟଣା ରାଜଧାନୀରେ ଏବେ ଚାଞ୍ଚଲ୍ୟ ଖେଳାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।